ରାଧେ ରାଧେ ଆଜ୍ଞା, ଜୟ ମା ସମଲେଇ। ଆଜ୍ଞା, ଆମେ ଦେଶର ନାଗରିକ ଆଉ ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି କିଛି ନା କିଛି ଆମର ଦେଶର ସରକାର ବା ବିରୋଧରେ ପ୍ରୋଟେକ୍ଟ କରବାରଟା। ଜାଣ ବି ହଉ, କିଛି ଯଦି ଆମକୁ କିଛି ଖରାପ ଲାଗଲା, କିଛି କାଣା ହେଲା ବେଲେ ଆମେ ବାହାରିକି ଯିବାର କଥା। ଆଜ୍ଞା, ଆପଣ ଠିକ୍ ବୁଝୁଛନ୍। ମୁଇଁ ଯେନ୍ ନିଟ୍ର ଯେନ୍ ଲିକ୍ ହେଇଛି, ଯେନ୍ କୋଶ୍ଚିନ୍ ପେପର୍, ଯେନ୍ ଆମର ଯନ୍ତର ମନ୍ତର ଯେନ୍ ପ୍ରୋଟେକ୍ଟ କରିଛନ୍ ସବୁ ଷ୍ଟୁଡେଣ୍ଟ ମାନେ, ଆପଣମାନେ ମାନେ ସବୁ ଦେଖି ସାରିଥିବେ ନ? ପ୍ରକୃତରେ ଏଇଟା ପ୍ରୋଟେକ୍ଟ ଥିଲା, ଠିକ୍ ପ୍ରୋଟେକ୍ଟ ଥିଲା କି ଆଜ୍ଞା? ହେନୁ ତ କେତେବେଳେ ବି ତାମାନେ ପେପର୍ ଲିକ୍ କାଁ ହେଲା ଯେ ହେଲା କାଣା, ଇ କ୍ୱେଶ୍ଚନ୍ ତ ଉଠବାର୍ ହିଁ ନାଇଁ। ସେନୁ କୁହାହଉଛେ ରାମ ମନ୍ଦିର କାଁ ହେଲା ଯେ ବନଲା, ହେଁ, ଆଉ ଆମର ଇ ହିନ୍ଦୁତ୍ୱର କଥା କୁହାହଉଛେ। ତାରପରେ କୁହାହଉଛେ ଯେ ପ୍ରଧାନମନ୍ତ୍ରୀ ଆମ ଇସ୍ତଫା ଦଉନ୍, ହେଁ। ତାପରେ କାଶ୍ମୀର ବିବାଦର କଥା ପଡ଼ୁଛେ, ଦେଶର देश का टुकड़े हो जाए इंशाअल्लाह, इंशाअल्लाह, ଇ ନାରା ପଡ଼ୁଛେ, ଆଲ୍ଲାହର ହେନୁ ଭଜନ କରୁଛନ୍, ହେଁ। ତାରପରେ ଏନ୍ତା ବିଭିନ୍ନ ପ୍ରକାର ନେରେଟିଭ୍ କଥା ହଉଛେ। ଇନୁ କାହିଁ ଆଲା? ତାପରେ ଆମର ପ୍ରେମାନନ୍ଦ ମହାରାଜଙ୍କର ବି ଅପମାନ କରାହଉଛେ ସେନୁ। ଆରେ, ଆମେ ହିନ୍ଦୁ ଆଉଁ। ଇନୁ ପେପର୍ ଲିକ୍ର କଥା ପଡ଼ିଛେ ଆପଣଙ୍କର, ଇ ରାମ ମନ୍ଦିର କାହିଁ ଆଇଲା ଇନୁ? ଆମର ଇ ନରେନ୍ଦ୍ର ମୋଦିର ଇସ୍ତଫା, ଶିକ୍ଷାମନ୍ତ୍ରୀ ଇସ୍ତଫା ମାଗଲେ ଧର୍ମେନ୍ଦ୍ର ପ୍ରଧାନର, ସେ ଦେଇ ବି ଦେଲେନ। ଏଥିରେ କାହିଁ ସେ ପ୍ରେମାନନ୍ଦ ମହାରାଜ କାହିଁ ଆଇଲେ? ଏଥିରେ କାଶ୍ମୀର ବିବାଦ କଥା କାହିଁ ଆଇଲା, ହେଁ? ଗୋଟେ ଆତଙ୍କବାଦୀକେ ଜେଲ୍ରେ ରିହା କରାଯିବ, ଏଥିରେ କ୍ୱେଶ୍ଚନ୍ କାହିଁ ଆଇଲା ବୋଲେ କାଣା ଏଇଟା ଲାଗୁଛି ଆପଣଙ୍କୁ? ଏଇଟା ଗୋଟେ ଷ୍ଟୁଡେଣ୍ଟମାନଙ୍କର ଏଇଟା ସେଟା ବୋଲି, ହେଁ? ଆରେ, କିଛି ନା ହେଲେ ସେ ଆମର ଦେଶର ପ୍ରଧାନମନ୍ତ୍ରୀ ହଉନ୍। ଆଉ ଯେନ୍ ଅପଶବ୍ଦ, ଭଗବାନ, ଗୋଟେ ପଶୁକେ ବି କିନେ କହୁଥିବା ଏନ୍ତା। ମାନବ ମନୁଷ୍ୟରେ ଜନ୍ମ ହେଇଛ, ବିବେକ ଦେଇଛେ ଭଗବାନ, ମନ ଦେଇଛେ, ବୁଦ୍ଧି ଦେଇଛେ କଥାବାର୍ତ୍ତା ହେବାର୍ ଲାଗି। ଆରେ, କିଛି ନହେଲେ ସେ ଆମେ ନିଜେ ଆମେ ତାଙ୍କୁ ଭୋଟରେ ବାଛିଛୁଁ, ସେ ଦେଶର ପ୍ରଧାନମନ୍ତ୍ରୀ ହନ୍, ତାଙ୍କର ଗୋଟେ ଗୌରବ ଅଛି। କିଛି ତ ମନେକର, ଆରେ, ଆମ ଦେଶର ଛାପ ବାହାରେ ଫରେନ୍ରେ ଆମର ଯେତେବେଳେ ନ୍ୟୁଜ୍ ପେପର୍ ମାନେ ପଢ଼ୁଛନ୍, କାଣା କହିବେ ଆମକୁ, ହେଁ? ବସୁଧୈବ କୁଟୁମ୍ବକମରେ ଆମର ବି ନାରା ଅଛି। ତାହେଲେ ଆମେ ଏନ୍ତା କଥା କହୁଛନ୍। ଆମେ ମୁଇଁ କେନ୍ସି ପଲିଟିକାଲ୍ ତାମାନେ ର ସପୋର୍ଟ ନାଇଁ କବାର୍ ଆଜ୍ଞା। ମୁଇଁ ଭାରତର ସପୋର୍ଟରେ ଅଛେ, ଆମର ଦେଶର ସପୋର୍ଟରେ ଅଛେ। ଆମେ ପହଲା ଦେଶବାସୀ ହଉଁ ଆଉ ପହଲା ହିନ୍ଦୁ ହଉଁ। ଆଉ ହିନ୍ଦୁ ବିରୋଧରେ କହିଲେ ତ କି ଯଦି ଯିଏ ବି ପ୍ରକୃତରେ ଯାହାର ଦେହ ରକ୍ତ ହିନ୍ଦୁ ରକ୍ତ ପ୍ରବାହିତ ହେଉଥିବା ବୋଲେ ସେ ସପୋର୍ଟ ହିଁ କରବା ହିଁ କରବା। ଆରେ, ଆମେ ତ ହିନ୍ଦୁମାନେ ଖାଲି କେନ୍ ବ୍ରାହ୍ମଣ, ଗଣା, ଘଷିଆ ଏଇଥିରେ ଖାଲି ବିବାଦ ହେଉଛୁ। ଆରେ, ପଛେ ସେଟା ଆମେ ପହଲା ହିନ୍ଦୁ ଆଉ ଭାରତର ସନ୍ତାନ ପହଲା ସେଟା। ଆମର ହିନ୍ଦୁ ବାବଦରେ ଯିଏ ଜାଣା ହେଲା, ଆମର ହିନ୍ଦୁ ଦେବତା ଉପରେ ଆସିକି କହିଦେଉଛି। ଯିଏ ଜାଣା କଲେ କଲେ ଆମ ଦେଶର ପ୍ରଧାନମନ୍ତ୍ରୀ ବି କିଏ ସପୋର୍ଟ ନାଇଁ ନେବା। ବହୁତ ରିଲ୍ ବନଉଛନ୍, ବହୁତ ପଇସା କମଉଛନ୍, ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍। ଦେଶର ଲାଗି ବି କିଛି କରୁନ୍ ଆଜ୍ଞା। କିଛି କରି ନାଇଁ ପାରିଲେ କିଛି ହେଲେ ଭୋଟ ଆମ ସପୋର୍ଟରେ, ତାର ମୋଦିର ସପୋର୍ଟରେ ତାମାନେ କିଛି ମୁଇଁ ମୋଦି ସପୋର୍ଟ ନାଇଁ କହବାର୍, ମୁଇଁ ସତ୍ର ସପୋର୍ଟ କରୁନ୍। ଆମକୁ ଯେନ୍ଟା ଆପଣଙ୍କର ଆତ୍ମା ଯେନ୍ଟା ଡାକୁଛେ ଯେ ପ୍ରକୃତରେ ଭୁଲ ହେ, ସପୋର୍ଟ କରୁନ୍, ବିରୋଧରେ କରୁନ୍, ତାଙ୍କର ସେ ନୀତି ଉପରେ ବିରୋଧ କରୁନ୍। ତାଙ୍କର ମା ଗୋଟେ ଯେନ୍ ଯାହାର ମା ବି ମରିଗଲେ ନା, ତାର ମା ବାବଦରେ, ହେଁ, ଏନ୍ତା ଅସଭ୍ୟ କଥା ମାନେ ଯେନ୍ଟାକି ମୁହେଁ କହି ନା ହୁଏ, ହେଁ। ଆଉ କାଣା କହିମି? କିଛି ନା ହିନ୍ଦୁ ତ ସପୋର୍ଟରେ ହେବେ କି ନାଇଁ? ହିନ୍ଦୁ ତ ଆପଣଙ୍କର ଦେହ ହିନ୍ଦୁ ରକ୍ତ ତ ପ୍ରବାହିତ ହଉଛେ। ହିନ୍ଦୁ ବିରୁଦ୍ଧରେ ଏତ୍କି କଥା କହୁଛନ୍, ଫେର୍ ବି ଆପଣ ମୁନ୍ ଅଛନ୍। କାଁ ଆମେ ଏତ୍କି ଭୀରୁ ହେଇଯାଉଛନ୍ ହିନ୍ଦୁମାନେ? ଯଦି ଆପଣଙ୍କର ଯଦି ମୋର୍ ମତ ସହିତ ଏକମତ ବେଲେ କହିବେ। ଯଦି ମୋର କିଛି ଭୁଲ ଅଛେ ବେଲେ ବି ଆପଣ କହିବେ ଆଜ୍ଞା। ମୋତେ ଫିଲ୍ ଲାଗଲା, ସେଥିଲାଗି ଭିଡ଼ିଓଟା ମୁଇଁ ବନାଲି। ଗୋଟେ କଥା କହୁଛେ, ମୋଦିର ଆପଣ ତାମାନେ କାର୍ଟୁନ୍ ବନଉଛନ୍, ଠିକ୍ କଥା। ଗୋଟେ ଦେଶର ପ୍ରଧାନମନ୍ତ୍ରୀର କାର୍ଟୁନ୍ ବନଉନ୍, କିଛି କଥା ନାଇଁ। କିନ୍ତୁ ଗୋଟେ କାର୍ଟୁନ୍କେ ଦେଶର ପ୍ରଧାନମନ୍ତ୍ରୀ ବନବାର୍ ଲାଗି ମନେ ଭାବନା ବି ନେନୁ। ଆଜି ମୋଦି, ଯୋଗୀ ଅଛନ୍, ଆମେ ହିନ୍ଦୁ ବଞ୍ଚିଛୁଁ। କାଲ୍କେ ଯଦି ଆଜି ହଟଲେ ବେଲେ ଦେଶ ସାରା ଟୋଟାଲ୍ କିନି ମୁସଲମାନ କଣ୍ଟ୍ରି ହେଇଯିବା। ଏଇଟା ଆପଣ ବିଚାର କରିବେ। ଜୟ ହିନ୍ଦ, ଜୟ ଭାରତ।